ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ନୂଆ ବ୍ଲଗ୍ରେ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଭାଇ, କ୍ରୋଧ, ହିଂସା, ରାଗ ମଣିଷ ଭିତରେ କେତେବେଳେ କେମିତି ପଳେଇ ଆସେ ସେ ନିଜେ ବି ଜାଣିପାରେନି। ମୋ ହିସାବରେ ସେଇ ମଣିଷ ହିଁ ରାଗରୁଷା ହେନ୍ତେନ୍ ଭିତରେ ରୁହେ ଯାହା ପାଖରେ ଜ୍ଞାନର ଅଭାବ ଥାଏ। ଆଉ ତ ଭାଇ, କ୍ରୋଧ ହେଉଛି ମଣିଷର କୁକୁର। ଆଉ ଭାଇ, ପ୍ରେମରେ ସଂସାର, ରାଗରେ ଧ୍ୱଂସ। ତ ଆମ ଭିତରେ ଯେତେବେଳେ ଯାହା ପ୍ରତି ବି ରାଗ ଆସୁଛି, ରାଗଟା ଭଲ ଜିନିଷ ନୁହେଁ। ଉପର ମହଲଟାକୁ ପୁରା ଖାଲି କରିଦିଏ ଆଉ ବହୁତ ଭୁଲ ଚୁକ୍ ହୁଏ। ଆଉ ଯେତେବେଳେ ରାଗଟା ଆମ ଭିତରେ ଆସେ ନା ଭାଇ, ଧ୍ୱଂସ ଛାଡ଼ିକି କିଛି ହେବନି। ପ୍ରଥମ ତ ଆଗ ନିଜ ମୁଣ୍ଡ ଖରାପ ହେବ, ତାପରେ ଆପଣ ଯାହାକୁ ରାଗିବେ ତାର ମୁଣ୍ଡ ଖରାପ ହେବ। ପୁଣି ଭାଇ, ଟୁ ଏଭ୍ରି ଆକ୍ସନ୍ ଦେୟାର ଇଜ୍ ଆନ୍ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍। ତାର ରାଗ ହେବ, ପୁଣି ସିଏ ଆପଣଙ୍କ ଉପରେ ଆହୁରି ପୁଣି କିଛି ଗୋଟେ କରିବ। ଏମିତି ଭାଇ ଝୋଲଝାଲ ଭିତରେ ଆପଣଙ୍କର ବହୁମୂଲ୍ୟ ସମୟ ବି ନଷ୍ଟ, ମୁଣ୍ଡ ନଷ୍ଟ, ଆଉ ସବୁଠୁ ବଡ଼ କଥା ହେଲା ଜୀବନଟା ଖାଁ ଲାଗିବ। ତ ଭାଇ, ଏସବୁ ଭିତରକୁ ଯିବା କି ପାଇଁ? ଟିକେ ଶାନ୍ତିରେ ରହିବା, ଟିକେ କଣ୍ଟ୍ରୋଲରେ ରହିବା, ଆଉ ପ୍ରେମ ବାଣ୍ଟିବା। ସେଇଟା ଆକ୍ଚୁଆଲି ପ୍ରଭୁ ଆମକୁ ଶରୀର ସାଙ୍ଗରେ ମୁଣ୍ଡରେ ବୁଦ୍ଧି ଦେଇଛନ୍ତି ତାକୁ ୟୁଟିଲାଇଜ୍ କରିବା ପାଇଁ। ୟୁଟିଲାଇଜ୍ କରନ୍ତୁ, ନିଜେ ଠିକ୍ ରୁହନ୍ତୁ, ଅନ୍ୟମାନଙ୍କୁ ଠିକ୍ ରଖନ୍ତୁ, ସରାଉଣ୍ଡିଂକୁ ଠିକ୍ ରଖନ୍ତୁ, ସୁସ୍ଥ ରୁହନ୍ତୁ, ସଜାଗ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।